ଦେଖନ୍ତୁ ଗତକାଲି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ କିନ୍ତୁ ସେ ପ୍ରତିକ୍ରିୟା ସମ୍ଭବପର ହୋଇପାରିନଥିଲା ଏବଂ ତାଙ୍କୁ ସେ ମଧ୍ୟ ଡେଇଁବାକୁ ଉଦ୍ୟମ କରିଥିଲେ ତାଙ୍କୁ ଜଣେ ଯୁବ ସାମ୍ବାଦିକ ତାଙ୍କୁ ସେ ରକ୍ଷା କରିଥିଲେ ଏବଂ ଆପଣ କାଲି କ'ଣ ଦେଖିଲେ ତାଙ୍କୁ ଯେତେବେଳେ ରକ୍ଷା କଲେ ଯେଉଁ ମହିଳା ଜଣକ ତାଙ୍କୁ କ'ଣ ଦେଖିଲେ ଏବଂ କ'ଣ ସେ କହୁଥିଲେ ସେତେବେଳେ ମୁଁ ଯେତେବେଳେ କାଲି ଘଟଣା ମୁଁ ଖବର ପାଇଲି ଯେତେବେଳେ ତ୍ରିଶୁଳିଆ ବ୍ରିଜରୁ ଜଣେ ମହିଳା ଆଉ ଜଣେ ପୁରୁଷ ଡେଇଁ ପଡ଼ିଥିଲେ ବ୍ରିଜ ଉପରୁ ମୁଁ ଖବର ସଂଗ୍ରହ ପାଇଁ ବାହାରିଥିଲି ମୁଁ ଯେତେବେଳେ ବାହାରିଲି ଫାୟାର ଅଫିସରଙ୍କୁ ଫୋନ୍ କଲି ଫାୟାର ଅଫିସର କହିଲେ କହିଲେ ଆମର ବାରଙ୍ଗପଟୁ ଗୋଟେ ଟିମ୍ ସର୍ଚ୍ଚ ଅପରେସନ୍ ଜାରି ରଖିଛି ଆପଣ ବାରଙ୍ଗପଟକୁ ପଳାନ୍ତୁ ପାଇଯିବେ ଭିଜୁଆଲ୍ କି ବାଇଟ୍ ଫାଇଟ୍ ଯାହା ସେଠି ଅନ୍ୟ ମହିଳା ଯେଉଁ ଆସିଥିଲେ ତାଙ୍କୁ ଆପଣ କ'ଣ ଦେଖିଲେ ସେ ଡେଇଁବାକୁ ଉଦ୍ୟମ ଘଟଣା ଆକ୍ଚୁଆଲି ପର୍ଟିକୁଲାର ଯେଉଁ ଜାଗାରେ ଆଧାର କାର୍ଡ଼ ପଡ଼ିଥିଲା ଫୋନ୍ ପଡ଼ିଥିଲା ଯେଉଁଠୁ ଡେଇଁଥିଲେ ବୋଲି ଲୋକମାନେ ସ୍ଥାନୀୟ ଲୋକ ଯାହା କହୁଥିଲେ କି ସେଇଠୁ ଡେଇଁଛନ୍ତି ତା'ର ଠିକ୍ ଗୋଟେ କିଲୋମିଟର ପଛକୁ ସେଇଠି ଜଣେ ମହିଳା ମୁଁ ଗାଡ଼ି ନେଇକି ଯିବା ଭିତରେ ମାନେ ତରବରିଆ ଭାବରେ ଚାଲିକି ଯାଉଥାନ୍ତି ତାଙ୍କ ମାନସିକ ସ୍ଥିତି ପୁରା ଅସନ୍ତୁଳନ ଥିଲା ସିଏ କ'ଣ କରିଛନ୍ତି ନା ଗୋଟେ ଛୋଟିଆ ବ୍ୟାଗ୍ଟେ ଧରିଛନ୍ତି ସିଏ ଆଗେ ପିଣ୍ଡି ଉପରକୁ ଚଢ଼ିଛନ୍ତି ମେ ବି ଖୋଜିବା ପାଇଁ ଚଢ଼ିଥାଇ ପାରନ୍ତି ତାଙ୍କ କ'ଣ କହୁଥିଲେ ଯେ ଯୁବକ ଯୁବକ ଜଣକ ଯେଉଁ ଡେଇଁଛନ୍ତି ତାଙ୍କ ସ୍ୱାମୀ ହଁ କହିଲେ ମୋ ଧନ କୁଆଡ଼େ ଚାଲିଗଲା ମୁଁ କୁଆଡ଼େ କ'ଣ କରିବି ଇଏ ଏମିତି କହିକି ତାଙ୍କ ମନ ଭିତରେ ବିଚଳିତ ଥିଲା ଆଉ ଗୋଟେ ଛୋଟିଆ ବ୍ୟାଗ୍ଟେ ଧରିଥିଲେ ଅସ୍ତବ୍ୟସ୍ତ ହୋଇକି ସେ ଚଢ଼ିଥିଲେ ଡେଇଁବା ପାଇଁ ମୋତେ ଯାହା ଅନୁମାନ ହେଉଥିଲା କିନ୍ତୁ ମେ ବି ଖୋଜିଥାଇ ପାରନ୍ତି ତାପରେ ମୁଁ ଯେତେବେଳେ ଅଟକେଇ ଦେଲି ପୁଣି କ'ଣ କଲେ ନା ମୋଠୁ 10-20 meters ଡିଷ୍ଟାନ୍ସକୁ ପଳେଇଲେ ଯାଇକି ପୁଣି ପିଣ୍ଡି ଉପରକୁ ଚଢ଼ିବାକୁ ଲାଗିଲେ ପୁଣି ସେଇ ଇଏରେ କି ସେପଟକୁ ଯିବା ପାଇଁ ଯେତେବେଳେ ଲାଗିଲେ ମୁଁ ତାଙ୍କୁ ଟାଣି ଆଣିଥିଲି ଆଉ ଟାଣି ଆଣିବା ପରେ ମୁଁ ତାଙ୍କୁ ପଚାରିଥିଲି କ'ଣ ହେଇଛି ଘଟଣା କ'ଣ ହେଲା କ'ଣ ନାହିଁ ଏମିତି ପଚାରିବା ଭିତରେ ସେ ଅଚେତ ହୋଇପଡ଼ିଥିଲେ ତାପରେ ତାଙ୍କ ସମ୍ପର୍କୀୟ ସେଇ ଜାଗାରେ ପହଞ୍ଚିଥିଲେ ସମ୍ପର୍କୀୟ ସେଉଠୁ ନେଇକି ଯାଇଥିଲେ ଘଟଣାସ୍ଥଳକୁ ଶୁଣୁଥିଲେ ସ୍ନିଗ୍ଧା ଯାହା ଯୁବ ସାମ୍ବାଦିକ ଜଣକ କହିଲେ ଯେ ସମ୍ପୃକ୍ତ ମହିଳା ଯେ ଆପଣ ଯାହା ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ବୋଧ ବି ଆପଣ ପାଇଯାଇଥିବେ କାହିଁକିନା ସମ୍ପୃକ୍ତ ମହିଳା ଜଣକ ବା ଯେଉଁ ମହିଳା ଜଣକ ଡେଇଁବାକୁ ପୁଣି ଉଦ୍ୟମ କରିଥିଲେ ଏବଂ ଆଜି ଯେଉଁ ଯୁବକ ଜଣକ ଆସିଛନ୍ତି ସେ ହେଉଛନ୍ତି ତାଙ୍କ ପତ୍ନୀ ଏବଂ ଏଇଥିରୁ ହିଁ ସବୁ କଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ କିନ୍ତୁ ଅନ୍ୟପଟେ ପୁଲିସ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ମହିଳାଙ୍କ ସ୍ୱାମୀ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ କରିବ।